ମାନେ ଭାତ, ଅରୁଆ ଭାତ, ଆମର ଲେଉଟିଆ ଶାଗ, ଡାଲି ଆପଣ ଜାଣିଛନ୍ତି ଆଉ ଗାଁରେ ଯେଉଁ ଆଇଥିଲା ମୁଗ ଡାଲି, ସେଥିରେ ଭୂଷଙ୍ଗ ପତ୍ର ଟିକେ ଫୁଟିଆ ହେଇକି ହେଇଛି ହେଲା। ଏଇଟା ହେଉଛି ସମସ୍ତଠୁ ସ୍ପେଶାଲ ଆଇଟମ୍। ମାନେ ଏଇଟା କ'ଣ କହିଲେ, ଏଇଟା ହେଉଛି ରାଇ। ଏଇ ଯେଉଁ ଶାଗଟା, ସେ ଶାଗ ଦିହରୁ ଯେଉଁ ଡାଙ୍ଗୁଟା ବାହାରିଥିଲା, ସେ ଡାଙ୍ଗ, କଦଳୀ, ଆଳୁ ଫଳୁ ପଡ଼ିକି ସୋରିଷ ବଟା ଦିଆ ହେଇକି ରାଇଟା ହେଇଛି। ବହୁତ ଗରମ ଅଛି ତ, ଏଇ ତ କଦଳୀ ଭଜା ଆଉ ଇଏ ଭେଣ୍ଡି ପୋଟଳ ଦୁଇଟା ଯାକ ଭଜା ହେଇଛି। ଆଉ ଦେଖିବା ଖାଇକି କେମିତି କ'ଣ ଲାଗୁଛି ଆଉ ଦେଖିବା। ଡାଲି ଫାଲି ଗୋଳେଇକି ତାକୁ ଚାଖିବା କେମିତି କ'ଣ ହେଉଛି, ଟେଷ୍ଟ କରିକି କହୁଛି। ବଢ଼ିଆ ଟେଷ୍ଟ ଆଉ।